ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂ ଆଣ୍ଡ ହେଲ୍ଥ ଟିପ୍ସକୁ। ଆଜି ମୁଁ ନେଇକି ଆସିଛି ଚିକେନ୍ ପକୋଡ଼ା ଆଉ ୟା ସହ ହୋମ୍ ମେଡ୍ ଚିଲ୍ଲି ସସ୍। ମୁଁ ଏଠି 200 ଗ୍ରାମ ଚିକେନ୍ ନେଇଛି ଆଉ ୟା ପାଇଁ ମସଲା ସାମାନ ସବୁ ନେଇଛି, ରସୁଣ କିଛି, ଅଦା, ଜିରା ଆଉ ଧନିଆ ଆଉ ଡାଲଚିନି ଆଉ ଅନାସି ଫୁଲ। ୟାକୁ ପ୍ରଥମେ ଆମେ ଗ୍ରାଇଣ୍ଡିଂ କରିନେବା। ଗୋଟେ ଗୋଟେ ସବୁ ଜାର୍ରେ ଆଡ଼୍ କରିକି ଗ୍ରାଇଣ୍ଡିଂ କରିନିଅନ୍ତୁ। ଦେଖନ୍ତୁ ୟାର ପେଷ୍ଟଟା ବନିଗଲା। ଆଉ ଏବେ ଏ ଚିକେନ୍ରେ ଗୋଟେ ଗୋଟେ ଆଡ଼୍ କରନ୍ତୁ। ପ୍ରଥମେ ଆଡ଼୍ କରନ୍ତୁ ଅଣ୍ଡା ଗୋଟେ, 200 ଗ୍ରାମକୁ ଗୋଟେ ଅଣ୍ଡା। ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରନ୍ତୁ 2 ସ୍ପୁନ୍ ବଡ଼ ସ୍ପୁନ୍ରେ। ଆଉ ୟା ପରେ ଆଡ଼୍ କରନ୍ତୁ ରେଡ଼୍ ଚିଲ୍ଲି ପାଉଡ଼ର 1 ସ୍ପୁନ୍, ହଳଦୀ ପାଉଡ଼ର 1/2 ସ୍ପୁନ୍। ଆଉ ଆମେ ବନେଇଥିବା ପେଷ୍ଟ 2 ସ୍ପୁନ୍ ବଡ଼ ସ୍ପୁନ୍ରେ। ଆଉ ୟା ପରେ ଚାଇନା ସଲ୍ଟ ଆଡ଼୍ କରନ୍ତୁ, ଏଇଟା ଅପ୍ସନାଲ୍, ଆପଣଙ୍କ ପାଇଁ 4ରୁ 5ଟା ଆଡ଼୍ କରନ୍ତୁ। ଆଉ ଭିନେଗାର ଆଡ଼୍ କରନ୍ତୁ 1 ସ୍ପୁନ୍। ଏବେ ଆଡ଼୍ କରନ୍ତୁ ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ। ଏବେ ୟାକୁ ଭଲ ଭାବେ ମ୍ୟାରିନେଟ୍ କରି 1/2 ଘଣ୍ଟା ପାଇଁ ରଖିନିଅନ୍ତୁ। ଏବେ ୟାକୁ ସାଇଡ଼୍ରେ 1/2 ଘଣ୍ଟା ପାଇଁ ରଖିନିଅନ୍ତୁ। ଆଉ ୟାରି ଭିତରେ ଆମେ ଚିଲ୍ଲି ସସ୍ ବନେଇ ନେବା। ଚିଲ୍ଲି ସସ୍ ପାଇଁ ନିଅନ୍ତୁ ଭଲକି ଧୋଇକି ଲଙ୍କା ମରିଚ 10ଟା ଖଣ୍ଡ ନିଅନ୍ତୁ। ଆଉ କିଛି ଅଦା ନିଅନ୍ତୁ ଆଉ 1 ଆଳୁକୁ ନିଅନ୍ତୁ। ଯଦି ଲଙ୍କା ମରିଚ ଅଧିକ ରାଗ ଥାଏ ତ ଆଳୁ ଅଧିକ ନିଅନ୍ତୁ, ନଚେତ୍ 1 ଆଳୁ ଛୋଟ ଆଳୁ ହୋଇଯିବ। ଆଉ ୟାକୁ ପାଣିରେ ସିଝେଇ ନିଅନ୍ତୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ଏଇଟା ମୋର ସିଝିଗଲା, ମୁଁ ୟାକୁ ବାହାରକୁ କାଢ଼ିନେଲି, ମରିଚର ପୁରା କଲର୍ ଚେଞ୍ଜ ହୋଇଗଲା ଲଙ୍କାର। ଏଇଟା ମୋର ପୁରା ସିଝିଗଲାଣି। ଆଉ ଥଣ୍ଡା ହୋଇଗଲା ପରେ ୟାକୁ ଜାର୍ରେ ଗ୍ରାଇଣ୍ଡିଂ ପାଇଁ ନିଅନ୍ତୁ। ଏଥିରେ ଆଉ କିଛି ପାଣି ପକାଇବା ଦରକାର ନାହିଁ, ଏ 3ଟି ଇନଗ୍ରେଡିଏଣ୍ଟରେ ହିଁ ଗ୍ରାଇଣ୍ଡିଂ କରିନିଅନ୍ତୁ। ଦେଖନ୍ତୁ ମୁଁ ପେଷ୍ଟ ବନେଇ ସାରିଲି। ଆଉ ୟାକୁ 1 ବାଉଲ୍କୁ କାଢ଼ି ନିଅନ୍ତୁ। ଆଉ ଏଥିରେ ଏବେ ଆଡ଼୍ କରନ୍ତୁ ଲୁଣ 1 ଫୁଲ୍ ସ୍ପୁନ୍, ଆଉ 1ଛୋଟ ଖଣ୍ଡ ଲେମ୍ବୁ ରସ। ଆଉ ଏବେ ଆଡ଼୍ କରନ୍ତୁ ଦହି 1 ସ୍ପୁନ୍ ମୁଁ ନେଇଛି। ଆପଣ ଚାହିଁଲେ ୟାକୁ ଏଇ ଚିଲ୍ଲି ସସ୍କୁ ଷ୍ଟୋର୍ କରିକି ବି ରଖିପାରନ୍ତି। ଏଥିରେ 1/2 ସ୍ପୁନ୍ ଭିନେଗାର ଆଡ଼୍ କରି ଷ୍ଟୋର୍ କରିକି ରଖିପାରନ୍ତି। ମୁଁ ଏଥିରେ ଭିନେଗାର ଆଡ଼୍ କରୁନି, କାହିଁକି ମୁଁ ଏଇଟାକୁ ଷ୍ଟୋର୍ କରୁନି ଏବେ। ଆମର ଚିଲ୍ଲି ସସ୍ ବର୍ତ୍ତମାନ ରେଡ଼ି ହୋଇଗଲାଣି ଆଉ ଏବେ 1/2 ଘଣ୍ଟା ବି ହୋଇସାରିଲାଣି, ତ ଆମର ଚିକେନ୍ ବି ମ୍ୟାରିନେଟ୍ ହୋଇସାରିଲାଣି। ତ ଆକୁ ଡିପ୍ ଫ୍ରାଏ କରିବା ପାଇଁ ପ୍ରଥମେ କଡ଼େଇରେ ତେଲ ଆଡ଼୍ କରନ୍ତୁ ଆଉ ଏଥିରେ 1 ଚିକେନ୍ ପିସ୍କୁ ପକାନ୍ତୁ ଡିପ୍ ଫ୍ରାଏ ହେବା ପାଇଁ। ଆଉ ଏବେ ଆକୁ 15 ମିନିଟ୍ କୁକ୍ ହେବା ପାଇଁ ଦିଅନ୍ତୁ, ଲୋ ଠୁ ମିଡ଼ିୟମ୍ ହାଇରେ ରଖନ୍ତୁ ଗ୍ୟାସ୍କୁ। ଆଉ 15 ମିନିଟ୍ କୁକ୍ ହେବା ପାଇଁ ଦିଅନ୍ତୁ, ଆକୁ ମଝିରେ ମଝିରେ ଏମିତି ଓଲଟାନ୍ତୁ। ଏବେ
एबे मोर 15 मिनिट हे सलानी आ देखो तो चिकन रो कलर भी पूरा चेंज हे गलानी तो एबे मा को प्लेट को काढी नोची आ आपण मध्ये या को घरे ट्राई करंतु चिकन पकोड़ा सह चिल्ली सॉस आ चिल्ली सॉस रो प्रोसेस ता केमिति लागिला मोर कमेंट सेक्शन रे जणांतु आ गरम गरम चिकन पकोड़ा सह चिल्ली सॉस रो मजा नियंतु आ मो वीडियो जदि भलो लागिला आपण मो वीडियो को लाइक करंतु मु आपण को पाई नै के आसी भी किछ नुआ नुआ रेसिपीज डेली आ ए जाय मो चैनल को सब्सक्राइब करि नहंती तो मो चैनल को सब्सक्राइब करि नंतु आ आपण कर ए मूल्यवान समय मो वीडियो पाई देथिबारु आपण को धन्यवाद रहुची नमस्कार।